ଭୁବନେଶ୍ୱରକୁ ବିଗର ଫ୍ରି ସିଟି କରିବା ପାଇଁ ଯେଉଁ ପ୍ରୟାସ ଆମେ କରିଥିଲୁ ସେ ଭିତରେ ଏବେ ଆମେ ପୁଲିସ ସାଙ୍ଗେ ମିଳିତ ଗୋଟେ ଉଦ୍ୟମ ଚଲାଇଛୁ। ସୋ ଆମର ଯେଉଁ ମେନ୍ ମେନ୍ ଟ୍ରାଫିକ୍ ସ୍କୋୟାରରେ ଅଧିକା ବାହାରିଆ ରାଜ୍ୟର ବି କେତେ ଲୋକ ସେଠି ବେଗିଂ କରୁଛନ୍ତି, ସୋ ତାଙ୍କୁ ଆମେ ସର୍ଭେ କରିଥିଲୁ। ଏବେ ଆମେ ତାଙ୍କୁ ଚେଷ୍ଟା କରିକି ତାଙ୍କର ରାଜ୍ୟରେ ତାଙ୍କୁ ପଠାଇବା ପାଇଁ ଗୋଟେ ପ୍ରୟାସ ଚଲାଉଛୁ। ସୋ ଏବେ ସେ ଭିତରେ ସବୁ ଆମର ଯେଉଁ ସାଙ୍ଗେ ଆମର ସାଙ୍ଗେ କାମ କରିବା NGO ମାନେ ପୋଲିସ କମିଶନରେଟ୍ ପୋଲିସ ଆଣ୍ଡ BMC ଗୋଟେ ଉଦ୍ୟମ ଚଲାଉଛନ୍ତି। ଆଣ୍ଡ ୱି ଆର୍ ଭେରି ହୋପଫୁଲ କି ଦ୍ୟାଟ୍ ଏହାକୁ ସକ୍ସେସ ମିଳିବ।